ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ମାସ 15 ତାରିଖ ସୁଦ୍ଧା ଘରୋଇ ଓ ଶିଳ୍ପ ସଂସ୍ଥାଗୁଡ଼ିକ ନିଜ ନିଜର ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିବେ। ସେସୁ ତରଫରୁ ଦିଆଯାଇଛି ଏନେଇକି ନିର୍ଦ୍ଦେଶ। ଯଦି ବିଲ୍ ପୈଠ ନ କରନ୍ତି ତେବେ 16 ତାରିଖରୁ ସେମାନଙ୍କର ବିଦ୍ୟୁତ୍ ସଂଯୋଗ କଟାଯିବ। ସେସୁର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କଟକବାସୀ। ଏଥିସହ 24 ଘଣ୍ଟା ନିରବଚ୍ଛିନ୍ନ ବିଜୁଳି ଏବଂ ଭଲ ଭୋଲ୍ଟେଜ୍ ଦେବା ପାଇଁ ଦାବି କରିଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକରୁ ବକେୟା ବିଲ୍ ଆଦାୟ ହେବା ଜରୁରୀ ବୋଲି କହିଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ଆସନ୍ତା ମାସ ଜାନୁଆରୀ 15 ତାରିଖ ସୁଦ୍ଧା ଘରୋଇ ଓ ଶିଳ୍ପ ସଂସ୍ଥାଗୁଡ଼ିକ ନିଜ ନିଜର ବକେୟା ଇଲେକ୍ଟ୍ରି ବିଲ୍ ପୈଠ କରିବାକୁ ଆସିଛି ସେସୁ ତରଫରୁ ନିର୍ଦ୍ଦେଶ। ଯଦି 15 ତାରିଖ ସୁଦ୍ଧା ନିଜ ନିଜର ବକେୟା ଇଲେକ୍ଟ୍ରି ବିଲ୍ ନ ପେୟ କରନ୍ତି 16 ତାରିଖରୁ ସେମାନଙ୍କର ଇଲେକ୍ଟ୍ରି କନେକ୍ସନ୍ କଟାଯିବ। ତ ଏ ନେଇ କଟକରେ କ'ଣ ରହିଛି ଇଲେକ୍ଟ୍ରି ଉପଭୋକ୍ତାମାନଙ୍କର ପ୍ରତିକ୍ରିୟା ସିଧାସଳଖ କଥା ହେବା। ତ ସାର୍, ଇଲେକ୍ଟ୍ରି ବିଲ୍ 1971 କୋଟି ଟଙ୍କାର ବକେୟା ପଡ଼ି ରହିଛି, ତ ଏ ବାବଦରେ କ'ଣ କହିବେ? ଆଜ୍ଞା, ସେସୁ ଯେଉଁ ପଦକ୍ଷେପଟା ନେଇଛି ତ ବହୁତ ଭଲ ପଦକ୍ଷେପ, କାହିଁକିନା ଇଲେକ୍ଟ୍ରି ବିଲ୍ ଦେବା ଆମର ଦାୟିତ୍ୱ, ଆମେ ଯେହେତୁ କନଜ୍ୟୁମ୍ କରୁଛୁ ତେଣୁ ଆମେ ନିଶ୍ଚିତ ବିଲ୍ଟା ଦେବା ନିଶ୍ଚିତ ମାନେ ଉଚିତ କଥା, କିନ୍ତୁ ବହୁତ ଲୋକ ଦେଉନାହାନ୍ତି, ଜାଣିକି ଡିଲେ କରୁଛନ୍ତି, ତାଦ୍ଵାରା ଆମେ ବି ବହୁତ ହଇରାଣ ହେଉଛୁ ଆଜ୍ଞା। ଭୋଲ୍ଟେଜ୍ ପାଉନୁ, ସେମାନେ ନୂଆ ଟ୍ରାନ୍ସଫର୍ମର୍ ବସେଇ ପାରୁନାହାନ୍ତି, ଏଇଟା କିଛି ଖରାପ ପଦକ୍ଷେପ ନୁହେଁ। ତେଣୁ ଆମମାନେ ଚାହୁଁଛୁ ଯେଉଁମାନେ ବି ଏସବୁ ବିଲ୍ ଦେଇନାହାନ୍ତି ସେମାନେ ନିଶ୍ଚିତ ଯାଇ ବିଲ୍ଟା ଦେଇଦିଅନ୍ତୁ, ଆଉ ଏହାଦ୍ୱାରା କିନ୍ତୁ ଗୋଟିଏ ଜିନିଷ ହେଉ ଯେ ପାର୍ସିଲିଟି କରା ନଯାଉ, କମର୍ସିଆଲ୍ ଆଉ ଡୋମେଷ୍ଟିକ୍ ଭିତରେ କୌଣସି ପାର୍ସିଲିଟି ରଖା ନଯାଉ, କାହିଁକିନା ସେ ଇଣ୍ଡଷ୍ଟ୍ରିଆଲ ତାଙ୍କ ଉପରେ ଆମେ ଛାଡ଼ିଦେବୁ, ଏଇ ଯେଉଁ ଡୋମେଷ୍ଟିକ୍ କଞ୍ଜୁମରଠୁ ଆମେ ଜବରଦସ୍ତ ନେବୁ, ତାଙ୍କ ଲାଇନ୍ଟା କାଟିବୁ, ଏଇଟା ଉଚିତ ନୁହେଁ। ତେଣୁ ସମସ୍ତଙ୍କୁ ସମାନ ଆଖିରେ ଦେଖିକି ଏଇଟା ଯଦି କରାଯାଏ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସାର୍, ଅନ୍ୟପଟେ ଲାଷ୍ଟ 2 ଇୟର୍ରେ ଶେଷୁର କହିବା ଅନୁସାରେ 1,00,000 ଲୋକ ମାନେ ଏପର୍ଯ୍ୟନ୍ତ କିଛି ବିଲ୍ ଦେଇନାହାନ୍ତି, ଗୋଟେ ଆମ ହେଭି ଆମାଉଣ୍ଟର ବକେୟା ରଖିଛି। ଇଏ ଗୋଟିଏ ଇଲେକ୍ଟ୍ରି ଗୋଟିଏ ଜିନିଷ ବର୍ତ୍ତମାନ ସମଗ୍ର ପରିବାରରେ ନିହାତି ଆବଶ୍ୟକ, ତା ମାଧ୍ୟମରେ ଲୋକମାନେ ବହୁତ ଉପକାର ପାଉଛନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉପକାର ପାଉଛନ୍ତି। ତେଣୁ ଏ ପଇସାଟା ଆମେ ରଖିବା ଉଚିତ ନୁହେଁ, କାରଣ ସଂସ୍ଥା ତ ତା'ର କର୍ମଚାରୀକି ଦରମା ଦେବ, ବିଭିନ୍ନ କାର୍ଯ୍ୟ ମାନେ ଜିନିଷ କିଣି ଆମ ପାଇଁ ଯୋଗାଇବ, କିନ୍ତୁ ଏଇ ଯେଉଁ ରୁଲ୍ଟି ହେଲା ଏଇଟା ଭଲ ହେଲା, ଲୋକମାନେ ଜାଣିଶୁଣି ଠକୁଛନ୍ତି, ସେମାନେ ଦେବା ଉଚିତ। ଯେ ବଡ଼ ବଡ଼ିଆ ଅତ୍ୟଧିକ ବିଲ୍ ରଖିଛନ୍ତି ପ୍ରାଇଭେଟ୍ ଲୋକ, ଇଣ୍ଡଷ୍ଟ୍ରି, ସେମାନଙ୍କ ଠାରୁ ଆଗ ଆଦାୟ କରି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ, ଯିଏ ନଦେଲା ତା ଲାଇନ୍ କାଟନ୍ତୁ, ପେପରରେ ଛାପନ୍ତୁ ଏଇ ଇଣ୍ଡଷ୍ଟ୍ରି ଦେଲା ନାହିଁ ତା ଲାଇନ୍ କଟା ହେଲା, ଏଇ ବଡ଼ ଲୋକ ପାଖରେ ଧର 10 ଲକ୍ଷ ବାକି ଥିଲା ତାହାର ଲାଇନ୍ କଟା ହେଲା, ଅଟୋମେଟିକ୍ ଛୋଟ ଛୋଟ ଲୋକଙ୍କୁ ଯାହାର 5,000, 4,000, 10,000 ତାଙ୍କୁ ଗୋଟାଏ ଟାଇମ୍ ୱାର୍ଣ୍ଣିଂ ଦିଆଯାଉ, ବଡ଼ ବଡ଼ ଆଦାୟ କରାଯାଉ। ଅନ୍ୟ ଜଣେ ଉପଭୋକ୍ତାଙ୍କ ସହିତ କଥା ହେବା, ଯେ 1,023 କୋଟିର ବକେୟା ରଖିଛି ଘରୋଇ ସହିତ ଆଉ 108 କୋଟି ବକେୟା ରଖିଛି ଇଣ୍ଡଷ୍ଟ୍ରି ଉପରେ, କ'ଣ କହିବେ ତା ବିଷୟରେ? ଏ ପଦକ୍ଷେପଟା ସ୍ୱାଗତଯୋଗ୍ୟ ଯେ, କିନ୍ତୁ ଏଇଟା କାର୍ଯ୍ୟକାରୀ ହେବା ଦରକାର। ଆମକୁ ଇଲେକ୍ଟ୍ରି ଠିକ୍ସେ ଆସୁନି, ଭୋଲ୍ଟେଜ୍ ଠିକ୍ସେ ଆସୁନି, ବଡ଼ ବଡ଼ିଆଙ୍କ କାଟିଦେବେ, ଦେଖିଲା କାଟିପାରିବେନି, କିନ୍ତୁ ଛୋଟ ଲୋକଙ୍କ କାଟିଦେବେ, ତା'ର ଅଳ୍ପ ବିଲ୍ ଥିବ, ବହୁତ ବିଲ୍ ବାଲାଙ୍କ କିନ୍ତୁ କାଟିପାରିବେନି, କାହିଁକି ଏଗୁଡ଼ା ପ୍ରେସର ଉପରେ, ସେଥିପାଇଁ କାମଟା ଠିକ୍ ହେବା ଦରକାର, ଆମକୁ ଠିକ୍ ଲାଇନ୍ ଦେବା ଦରକାର। ଅନ୍ୟପଟେ ସାର୍, ଆଉ ଗୋଟେ କଥା ହେଉଛି, ତାଙ୍କ କହିବା ଅନୁସାରେ ଯେହେତୁ 1971 କୋଟିର ବକେୟା ରଖିଛି, ସେମାନେ ସେହି ଅନୁସାରେ ପଇସା ଦେଇପାରୁନାହାନ୍ତି ଓ ଆମର ଯେଉଁ ନୂଆ ସେବା ବି ସେବାରୁ ମାନେ ବଞ୍ଚିତ ହେବାକୁ ଲୋକ ପଡ଼ୁଛି ବାଧ୍ୟ, ସେବାରୁ ତ ବହୁତ ବଞ୍ଚିତ ହେବାକୁ ପଡ଼ୁଛି, କାରଣ 24 ଘଣ୍ଟା ବିଦ୍ୟୁତ୍ କେବେ ହେଲେ ଠିକ୍ ଭାବରେ ଆସୁନି, ଯଦି କେଉଁଠି ଛିଡ଼ି ଛାଡ଼ି ଯାଉଛି ତାକୁ କର୍ମଚାରୀମାନେ ମରାମତି କରିବାକୁ ବହୁତ ଦୀର୍ଘ ସମୟ ନେଉଛନ୍ତି, ଯେଉଁଟା ଘଣ୍ଟାକରେ ହେବା କଥା ସିଏ ଦିନେ ବିତିଯାଉଛି, ଲୋକଙ୍କୁ ସେମାନେ ହଇରାଣ ବି କରୁଛନ୍ତି, କିନ୍ତୁ ତଥାପି ଆମେ ଯେହେତୁ ବ୍ୟବହାର କରୁଛୁ ତା ପାଇଁ ଚଳୁଛୁ, ସବୁ ପ୍ରକାର ଲାଭ ଉଠାଉଛୁ, ସେଥିପାଇଁ ଲୋକମାନଙ୍କୁ ବି ଅନୁରୋଧ, ଯେଉଁମାନେ ବିଲ୍ ରଖିଛନ୍ତି ଆପଣମାନେ ସମସ୍ତେ ପଇଠ କରିଦିଅନ୍ତୁ, ଯାହାଫଳରେ ସର୍ବସମ୍ମୁଖରେ ଦେବା ଲୋକ ନ ଦେବା ଲୋକ ସମସ୍ତେ ଆନନ୍ଦ ଉପଲବ୍ଧି କରିବେ, ହଇରାଣ ହେବେ। ତ ଆପଣ ଶୁଣୁଥିଲେ ଏ ନେଇ ଲୋକମାନଙ୍କ ପ୍ରତିକ୍ରିୟା, ସେମାନେ କହିବା ଅନୁସାରେ ଏକ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ସମସ୍ତେ 15 ଜାନୁଆରୀ ସୁଦ୍ଧା ନିଜ ନିଜର ବକେୟା ପୈଠ କରିଦେବାକୁ ଆଶା କରିବୁ। କଟକରୁ ଦେବାଶିଷ ଧଳ, News18 ଓଡ଼ିଆ। ଭୁବନେଶ୍ୱରରେ ବିଦ୍ୟୁତ୍ ଉପଭୋକ୍ତାଙ୍କର କିଭଳି ରହିଛି ପ୍ରତିକ୍ରିୟା, ସେ ନେଇକି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। 15 ତାରିଖ ସୁଦ୍ଧା ବିଦ୍ୟୁତ୍ ବିଲ୍ ପୈଠ କର, ନଚେତ 16 ତାରିଖରୁ ବିଦ୍ୟୁତ୍ କାଟ। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି ସେସୁ।
ଗତକାଲି ସେସ୍ରୋ ସିଇଓ ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ ଏଭଳି କଡ଼ା ଚେତାବନୀ ଦେବା ସହିତ 15 ତାରିଖ ସୁଦ୍ଧା ବିଦ୍ୟୁତ୍ ବିଲ୍ ପୈଠ ନ କଲେ 16 ତାରିଖରୁ ବିଦ୍ୟୁତ୍ କାଟିବାକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ସିଧାସଳଖ କିଛି ଉପଭୋକ୍ତାମାନେ ବା ସାଧାରଣ ଲୋକଙ୍କର ଏନେଇ ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେସ୍ରୋ ସିଇଓ ଯେଉଁ ପ୍ରେସ୍ କନ୍ଫରେନ୍ସ କଲେ, ତାଙ୍କ କହିବା କଥା 15 ତାରିଖ ସୁଦ୍ଧା ଯଦି ବିଦ୍ୟୁତ୍ ବିଲ୍ ପୈଠ ନ କର ଯେଉଁମାନଙ୍କର ବାକି ରହିଛି, ସେମାନେ 16 ତାରିଖରୁ ବିଦ୍ୟୁତ୍ କାଟ କରାଯିବ, କାରଣ ପାଖାପାଖି 1970 କୋଟି ଟଙ୍କା ବର୍ତ୍ତମାନ ସେସ୍ ଉପରେ ବକେୟା ପଡ଼ିଛି। ଏଇଟା ସେସ୍ରୋ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ଆଗରୁ ନେବାର ଥିଲା। ଆମେ ଉପଭୋକ୍ତାମାନେ ଇଲେକ୍ଟ୍ରି ଜାଳୁଛେ, ଉପଭୋଗ କରୁଛେ, କିନ୍ତୁ ପଇସା ଦେଲାବେଳକୁ କାହିଁ ପଛେଇବା? ତେଣୁ ଯେଉଁମାନେ ଆକ୍ଚୁଆଲି ପଇସା ଦେଉନାହାନ୍ତି ଶିଶୁକୁ, ତାଙ୍କ ପାଖରେ ବକେୟା ଅଛି, ତାଙ୍କର ଯେଉଁ କନେକ୍ସନ୍ ଅଛି କାଟିଦେବା ଉଚିତ। ଯାହା ହେଉ, ଶିଶୁର ଏତେ ଦିନ ପରେ ନିଦ ଭାଙ୍ଗିଛି, ଗୋଟେ ଯାହା ହେଉ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। କିନ୍ତୁ ବଡ଼ ଆହୁରି ଗୋଟେ ଭଲ କଥା ହେଇଛି, ମାସ ଯେଉଁ କ'ଣଟା କୁହନ୍ତି ଇନ୍ଭର୍ଟର ନେବା ଉଦ୍ଦେଶ୍ୟରେ କି କେଉଁ ଉଦ୍ଦେଶ୍ୟରେ ଇଏ ଯେଉଁ ମେସେଜଟା ଲୋକମାନଙ୍କ ପାଖରେ ଆସିଲା, ତାମାନେ କ'ଣ ସେମାନେ କ'ଣ ଦୋଷୀ ନୁହନ୍ତି? ସେଇ ଦୋଷୀମାନଙ୍କୁ କାହିଁକି ଧରାଯାଉନି? ଇଲେକ୍ଟ୍ରିବାଲା ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଘୁଷ ନେଉଛନ୍ତି, ତାଙ୍କ ଉପରେ କାହିଁକି ଅତ୍ୟାଚାର କରୁଛନ୍ତି? ଆଉ ଇଏ ସାଧାରଣ ଲୋକମାନେ ଯେଉଁମାନେ ଘରେ ଇଲେକ୍ଟ୍ରି ଜଳୁଛନ୍ତି, ତାଙ୍କର ପ୍ରତି ମନ୍ଥରେ ତାଙ୍କର ଦିଆହେଉଛି, ଯେଉଁ ସମୟରେ ଦିଆହେବା କଥା ଦିଆହେଉଛି, ଯଦି ଟାଇମଲି ନଦେଲ ତମର ସେ ରିବେଟ୍ଟା କଟିଯାଉଛି। ତାହେଲେ ଲୋକଙ୍କ ପାଖରେ ରହିଲା କେମିତି? ଏଇଟା ରହିଥିବ ଯଦି କୌଣସି ବଡ଼ ବଡ଼ିଆ ଲୋକମାନଙ୍କ ପାଖରେ, ଇଣ୍ଡଷ୍ଟ୍ରିବାଲାଙ୍କ ପାଖରେ ରହିଥିବ, ଇଏ କମନ୍ ଲୋକ। ମୁଁ ଯାହା ଭାବୁଛି, ମୋର ତଥ୍ୟ କହୁଛି ଯେ ପାଖାପାଖି 87 କୋଟି ଟଙ୍କା ରହିଛି ଯେଉଁମାନେ ଜେନେରାଲ ଖାଉଟି ବା ସାଧାରଣ କନ୍ଜ୍ୟୁମର। ସେସବୁ କାହିଁକି ଇଏ ଆଲୋ କେମିତି କଲା? ଆଲୋ କାହିଁ କଲା? ଆମେ ଯଦି ଆଜିକାଲି ଇଲେକ୍ଟ୍ରି ବନ୍ଦ କରିଦେଉ, 2 ମାସ ପରେ ଲାଇନ୍ଟା ଆମର କଟିଯାଉଛି ନା ନାହିଁ, ତେଣୁ ତାଙ୍କୁ କାହିଁ ସେତେବେଳେ କାଟିଲେନି? ମାନେ ତାଙ୍କର କିଛି ନିଶ୍ଚୟ ସ୍ୱାର୍ଥ ନିହିତ ରହିଛି, ତେଣୁ ଏମାନେ କେହି ଆକ୍ସନ୍ ନେବେନି। ଏଇଭଳିଆ ଚାଲିବ ଆଜ୍ଞା, ଏଇଭଳିଆ ଚାଲୁଥିବ। ମୁଁ ତ କହିବି ଯେ ଯେଉଁମାନେ ପଇସା ଦେଉନାହାନ୍ତି, ଯେଉଁମାନେ ପଇସା ଦେଉନାହାନ୍ତି ସେମାନଙ୍କର ଲାଇନ୍ କଟା ହେବା ଠିକ୍, କାହିଁକି ନା ସେମାନେ ଯେଉଁ ଜାଳୁଛନ୍ତି, ବାକି ଯେତେ ଉପଭୋକ୍ତା ରହିଲେ ଅଟୋମେଟିକାଲି ତାଙ୍କ ଉପରେ ବଟନ୍ଟା ପଡ଼ୁନି କି? ପଡ଼ୁଛି। କିନ୍ତୁ ଏହା ସହିତ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଡିପାର୍ଟମେଣ୍ଟକୁ, ଯେ ତାଙ୍କର ସର୍ଭିସ୍ କ୍ୱାଲିଟିଟାକୁ ଟିକେ ଇମ୍ପ୍ରୁଭ୍ କରନ୍ତୁ। ସର୍ଭିସ୍ କ୍ୱାଲିଟି ଇମ୍ପ୍ରୁଭ୍ କରିକି ଏଇ ଯେଉଁ ଯାହା ତାଙ୍କର ଯାହା ପ୍ରାପ୍ୟ ଅଛି ସେଇଟାକୁ ଠିକ୍ ଭାବରେ ସେମାନେ ନେଲେ ଉପଭୋକ୍ତାମାନଙ୍କୁ ମୁଁ ଭାବୁଛି କିଛି ଆପତ୍ତି ହେବନି। ଯେଉଁ ପଦକ୍ଷେପ ନେଇଛନ୍ତି ସେସୁ ସିଇଓ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେ ଲୋକ ରେଗୁଲାର ପେମେଣ୍ଟ କରୁଛନ୍ତି, ଇଏ ସେ ଲୋକମାନେ କେମିତି କୋଉପରି ଭାବରେ ମାନେ ଲାଭାନ୍ୱିତ ହେବେ, ତା ସେ ଜିନିଷ ବି ଦେଖିବାର ଅଛି। ଆଉ ଆମକୁ ଯେଉଁମାନେ ରେଗୁଲାର ବିଲ୍ ପୈଠ କରୁଛନ୍ତି, ସିଏ ମାନେ ଫାଇଦା ନ ପାଇକିରି ଆପଣଙ୍କର ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନଙ୍କର ଇୟର୍ସ ଟୁଗେଦର କ୍ରୋର୍ସ ଆଣ୍ଡ କ୍ରୋର୍ସ ବିଲ୍ ପେଣ୍ଡିଂ ରହୁଛି, ସେଭଳିଆ ଲୋକ ଲାଭାନ୍ୱିତ ହେବେ? ଆଉ ସେଇଟା ଠିକ୍ ନିଷ୍ପତ୍ତି ନିଆଗଲା, ବର୍ତ୍ତମାନ ବକେୟା ଆଦାୟ ହେବ ନହେଲେ ବିଦ୍ୟୁତ୍ କାଟ ହେବ, ସେ କ'ଣ କହିବେ ବର୍ତ୍ତମାନ ଆପଣ କନ୍ଜ୍ୟୁମର ଭାବେ କେମିତି ଦେଖୁଛନ୍ତି? ନାଇଁ, ମୁଁ ତ ଗୋଟେ କନ୍ଜ୍ୟୁମର, ମୁଁ ଏ ଯାଏଁ କେବେ ଡିଫଲ୍ଟ କରିନାହିଁ, ଜୀବନରେ କେବେ ଡିଫଲ୍ଟ ହେଇନି ଆମେ ଇଲେକ୍ଟ୍ରି ବିଲ୍ ଦେବାରେ। ତ ଏଇଠି ଯେଉଁ ଆମର ଲୋକମାନେ ଦେଉଛନ୍ତି ଇଲେକ୍ଟ୍ରି ବିଲ୍, ତାକୁ ଦେଖିଲା ପରେ ଶେଷର ଇଏ ଷ୍ଟାଟିଷ୍ଟିକ୍ସ ମୋତେ କାହିଁକି ବଡ଼ ଗଲତି ଲାଗୁଛି। ମୋତେ ଲାଗୁଛି ଏଗୁଡ଼ା ଖାଲି ଇନଫ୍ଲାଟେଡ୍ ଫିଗର, ଯେ କଞ୍ଜ୍ୟୁମର ଉପରେ 93% ରହିଗଲା, 7% କର୍ପୋରେଟ୍ ହାଉସ୍ ଉପରେ ରହିଲା। ସେକ୍ରେଟେରିଏଟ୍ର ଡିପାର୍ଟମେଣ୍ଟ ଗୁଡ଼ାର ଯଦି ଏରିଆର କାଲକୁଲେସନ୍ କରାଯିବ, ସେଇଟା ତ କେତେ କ୍ରୋର୍ସରେ ରହିବ। ଆଉ ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲିବା ପାଇଁ 93% ଦେଇଦେଲା ପରେ ସବୁ ଷ୍ଟାଣ୍ଡାର୍ଡ ସେମାନେ ଇମ୍ପ୍ରୁଭ୍ କରିଦେବେ? ଏମାନେ କେବଳ ଖାଲି କର୍ପୋରେଟ୍ ହାଉସ୍କୁ ପ୍ଲିଜ୍ କରିବାକୁ ଆଉ ଲୋକଙ୍କୁ ଗୋଟେ ଭୁଆଁ ବାଣ ବୁଲିବା ପାଇଁ ସେମାନେ ଏ ପ୍ରକାରର କରିଛନ୍ତି। ତେବେ ଆମେ ତ ରେଗୁଲାର ଦେଇ ଆସୁଛୁ, ଦେବୁ ଲୋକମାନେ ମଧ୍ୟ, ମୁଁ ଆଶା କରୁଛି ୟା ପରେ ଯଦି ଯିଏ ନ ଦେବେ ତାଙ୍କ ଲାଇନ୍ କଟାଯାଉ କିଛି ଆମର। ସାର୍ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ? ନାଇଁ, ଜନସାଧାରଣ ଇଲେକ୍ଟ୍ରି ବିଲ୍ ପେମେଣ୍ଟ କରିବା ଦରକାର। ପ୍ରତି ମାସରେ ତ ବିଲ୍ ଆସୁଛି, ବିଲ୍ ସେଇ ଅନୁସାରେ ଆପଣ ପେମେଣ୍ଟ କରିବେ। ଏରିଆରେ କାହିଁକି ରହିବ? ଯଦି ଏରିଅର ରହୁଛି, ଶେଷ କ'ଣ କରୁଛି? ଯଦି ଗୋଟେ ମାସରେ ଏରିଅର ହେଲା, ସେକେଣ୍ଡ ମାସରେ ଆଦାୟ କରିଦେବା କଥା, ଯଦି ନହେଲା ତାହେଲେ କାଟିଦେବା କଥା, ତାହେଲେ ଲୋକମାନେ ସଚେତନ ହେବେ। ଆଉ ଏତେ ଏରିଅର ରଖିକି ତାପରେ କହିବେ ଯେ ଏତେ ଏରିଅର ରହିଲା ଆଉ କ'ଣ କରିବା? ତେଣୁ ତାର ପଦକ୍ଷେପ ଠିକ୍ ଅଛି, କିନ୍ତୁ ଟିକେ ଡେରି ହେଲା। ପଦକ୍ଷେପ ଠିକ୍ ସାର୍ କ'ଣ କହିବେ ବର୍ତ୍ତମାନ? ଯେତିକି ବକେୟା ଅଛି ପାଖାପାଖି 1971 କୋଟି ଭିତରୁ 92% କେବଳ ହୋଇଛି ସାଧାରଣ ଖାଉଟିଙ୍କ ଉପରେ। ଆଜ୍ଞା, ଜୟ ଜଗନ୍ନାଥ। ଯେ ଏଥିରେ କିଛି ନୂଆ କଥା ନାହିଁ, ଆମେ ତ ଇଲେକ୍ଟ୍ରି ଜାଳୁଛେ, ପଇସା ଦେବା, ଯେଉଁମାନେ ଦେଉନାହାନ୍ତି ସେମାନେ ଦେବା ଦରକାର, ନିହାତି ଦେବେ।
ଆଉ ତାପରେ ବର୍ତ୍ତମାନ ଏଗୁଡ଼ା ସବୁ ଅଭ୍ୟାସରେ ପଡ଼ିବା ଦରକାର। ଠିକ୍ ସମୟରେ ବିଲ୍ ପେମେଣ୍ଟ କରିବା, ଏସବୁ ଜିନିଷ ଯେମିତି ଜରି ୟୁଜ୍ କରିବାନି, ହେଲମେଟ୍ ପିନ୍ଧିବା, ଏସବୁ ଜିନିଷ ଯେମିତି ଲାଗୁ ହେଲା, ଏଇଟା ହେଉଛନ୍ତି ଇଲେକ୍ଟ୍ରି ବିଲ୍ ସବୁ ମାସରେ ଦେଇଦେଲେ ସେମାନେ ତାଙ୍କର ଠିକ୍ଠାକ୍ ଚାଲିବ। ଆଉ ଆମକୁ ଯାହା ଫ୍ଲକ୍ଚୁଏସନ୍ ହେଉଛି କରେଣ୍ଟ କି କ'ଣ ହେଉଛି ଅସୁବିଧା, ତାକୁ ସେମାନେ ପଇସା ନଥିଲେ କ'ଣ କରିବେ। ଆଉ ତେଣୁକରି ଏଇଟା ଠିକ୍ ସମୟରେ ଯାହା ହେଇଛି ଏକଦମ ଷ୍ଟ୍ରଙ୍ଗଲି ତାକୁ 16 ତାରିଖରେ ପରେ ଯେତେ ଲୋକ ଏମିତି ପେମେଣ୍ଟ କରିନାହାନ୍ତି ସମସ୍ତଙ୍କର କାଟିବା ଦରକାର। ସେସୁ ଯୋଉ ପଦକ୍ଷେପ ନେଇଛି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଏତେ ଦିନ ଧରି ସେସୁ କରୁଥିଲା କ'ଣ, ଏତେ ଟଙ୍କା ବକେୟା ରହିଥିଲା କାହିଁକି? ଯଦି ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ତେବେ ଆଗରୁ କାହିଁକି ନିଆଯାଉନଥିଲା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ପଶ୍ଚିମ ଦିଗରୁ ଉଚ୍ଛେଦ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରାଦ୍ଧ ମଣ୍ଡପ ଓ ଭିତରେ ଥିବା ସମାଧି ସ୍ତୂପକୁ ଗତକାଲି ଭଙ୍ଗାଯାଇଛି। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ବେଳେ ମୁତୟନ ହୋଇଥିଲେ ପୁଲିସ ଫୋର୍ସ। ସରକାରଙ୍କର ଘୋଷଣା ଅନୁଯାୟୀ 5 କୋଟି ଟଙ୍କା ବିନିଯୋଗରେ ହେବ ସ୍ୱର୍ଗଦ୍ୱାରର ନବକଳେବର। ଏହାସହ ଏଠାରୁ ସ୍ଥାନାନ୍ତର ହେବ ବିଜୁବାବୁଙ୍କର ସମାଧିପୀଠ। ଶବଦାହ ପାଇଁ କରାଯିବ ସମ୍ପୂର୍ଣ୍ଣ ଆଧୁନିକ ବ୍ୟବସ୍ଥା। ଶବ ବାହକଙ୍କର ସୁବିଧା ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସବୁ ଋତୁରେ କିଭଳି ବିନା ଅସୁବିଧାରେ ଶବଦାହ ହେବ ସେ ନେଇକି ଗୁରୁତ୍ୱ ଦିଆଯାଇଛି। ଏହାସହ ସ୍ୱର୍ଗଦ୍ୱାର ପରିସରରେ କରାଯିବ ବୃକ୍ଷରୋପଣ। ଅସ୍ଥି ସଂଗ୍ରହ ଓ ସଂରକ୍ଷଣ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀକୁ ଯିବା ଶ୍ରୀ ରଚନିଆ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କେମିତି ଦେଖୁଛନ୍ତି ଏବଂ କେତେ ସହଯୋଗ କରୁଛନ୍ତି ଏ ନେଇକି ଲୋକମାନେ? ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ 2ଟି କାମ ଏକ ସଙ୍ଗରେ ଆରମ୍ଭ ହୋଇଛି। ଗୋଟିଏ ପଟେ ଯଦି କହିବା ଶ୍ରୀମନ୍ତ ସୁରକ୍ଷା ବଳୟ ଭିତରୁ 65 ମିଟର ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ସେପଟେ ସ୍ୱର୍ଗଦ୍ୱାର ମଧ୍ୟ ନବୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଗତକାଲି ସ୍ୱର୍ଗଦ୍ୱାରର ମଧ୍ୟ ଯଦି କହିବା ତେବେ ଯେଉଁ ସ୍ୱର୍ଗଦ୍ୱାର କମ୍ପାଉଣ୍ଡ ଭିତରେ ଯେଉଁ ସବୁ ରହିଥିଲା ଶ୍ରାଦ୍ଧଘର ସେସବୁକୁ ଉଚ୍ଛେଦ କରାଯାଇଛି ଏବଂ ଯେଉଁ ସମାଧିଗୁଡ଼ିକ ଥିଲା ତାହା ମଧ୍ୟ ଭଙ୍ଗାଯାଇଛି ଏବଂ ସେହି ପ୍ରକ୍ରିୟା ଜାରି ରହିବ, କାରଣ ରାଜ୍ୟ ସରକାର ସେଥିପାଇଁ 5 କୋଟି ଟଙ୍କା ବ୍ୟୟବ୍ୟତ କରିଛନ୍ତି। ଏବଂ ଏପଟେ ମୁଁ ତାଜା ସ୍ଥିତି ଦେଖିବାକୁ ଚାହିଁବି, କାରଣ ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଯେଉଁଠିକି ଯେଉଁ ଲଙ୍ଗୁଳି ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ଚତୁର୍ଥ ଦିନ ପହଞ୍ଚିଛି ଏବଂ ଏବେ ସେ ଉଚ୍ଛେଦ ପ୍ରକ୍ରିୟା ତୁରନ୍ତ ହୋଇଛି। ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ଯେଉଁ 21ଟି ବ୍ୟବସାୟିକ ପ୍ରତିଷ୍ଠାନରୁ ପ୍ରାୟ 4ଟି ଭଙ୍ଗା ସରିଲାଣି ଏବଂ ମୁଁ ତା ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ସ୍ୱତନ୍ତ୍ର ଭାବରେ ଯଦି ଦେଖିବେ କି ଏଇ ଯେଉଁ ଉଚ୍ଛେଦ ଚାଲିଛି ଇଏ ହେଉଛି ଦୋଳମୁଣ୍ଡ ସାହି ପାଖ ସିଂହଦ୍ୱାର ସମ୍ମୁଖରୁ ଉଚ୍ଛେଦ। ଏବଂ ଏହି ଉଚ୍ଛେଦରେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏହି ଦୋଳମୁଣ୍ଡ ସାହି ରାସ୍ତାକୁ ସିଲ୍ କରାଯାଇଛି, କାରଣ ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ପଶ୍ଚିମପଟକୁ ନେଇ ଯେଉଁ ଉଚ୍ଛେଦ ଚାଲିଛି ଏଠି ଦେଖିବେ ମଙ୍ଗୁ ମଠକୁ ସୁରକ୍ଷିତ ଛଡ଼ାଯାଇ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏବଂ ଇଏ ହେଉଛି ତାର ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଏଯାବତ 21ଟି ବ୍ୟବସାୟିକ ପ୍ରତିଷ୍ଠାନରୁ ପ୍ରାୟ 4ଟି ଉଚ୍ଛେଦ ସରିଲାଣି, ଆହୁରି ରହିଛି 17ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ତାକୁ ମଧ୍ୟ ଉଚ୍ଛେଦ କରାଯିବ। 4ଟି ଡୋଜର ମଧ୍ୟ ଲାଗିଛି ଏବଂ ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି, ଯେହେତୁ ଯେଉଁ ମଙ୍ଗୁମଠଟି ଭିତରେ ଲୁଚିକି ରହିଥିଲା ସେ ମଙ୍ଗୁମଠଟି ଏବେ ଧୀରେ ଧୀରେ ଦୃଶ୍ୟମାନ ହେବାକୁ ଲାଗିଲାଣି। ଏବଂ ଯଦି କହିବା ତେବେ ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହି ପାଖ ଯେଉଁ ମଙ୍ଗୁମଠର ଅଂଶବିଶେଷ। ଏବଂ ମୁଁ ଯଦି ଆଉ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ନମନ୍ଦ ଦେଖେଇବେ କି ମଙ୍ଗୁମଠ ସ୍ୱତନ୍ତ୍ର ଭାବରେ ଝଲସି ଉଠିଲାଣି, କାରଣ ଯେଉଁ ମଠଟି ଗୋଟିଏ ଫଳକ ଭିତରେ ସୀମିତ ଦେଖାଉଥିଲା, ଲୋକମାନେ ଗୋଟେ ଫଳକ ଭିତରେ ଦେଖୁଥିଲେ ଏବଂ ବାହାରୁ ତା ଦୃଶ୍ୟମାନ ହେଉନଥିଲା, ଏବଂ ଏବେ ସେହି ମଠଟି ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବାକୁ ଲାଗିଲାଣି। ତାର ଆପଣ ଦେଖିପାରୁଥିବେ ତାର ପତାକା ଦେଖାଯାଉଛି ଏବଂ ତାର ମଧ୍ୟ ନିୟଚକ୍ର ଦେଖାଯାଉଛି ସେ ମଠର। ତେଣୁ ନିହାତି ଭାବେ ଯେଉଁ ମଠଟି ଜାଣିପାରୁନଥିଲେ ବା ସେହି ମଠଟି ଯେଉଁ ଲୁକାୟତ ଥିଲା ତା ଦୃଶ୍ୟମାନ ହେଲାଣି ଏବଂ ତା ଚାରିପାର୍ଶ୍ୱ ଜବରଦଖଲ ମଧ୍ୟ ଉଚ୍ଛେଦ ହୋଇସାରିଛି ଏବଂ ଇଏ ହେଉଛି ତା ଦୃଶ୍ୟ। ଏବଂ ଯେଉଁ ଭଗ୍ନାବଶେଷର ପାହାଡ଼ ଆପଣ ଦେଖୁଛନ୍ତି ଗଧା ହୋଇ ରହିଛି, ତାହା ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବରେ ତାକୁ ମଧ୍ୟ ଏଇ ଭଙ୍ଗାଯିବା ପରେ ସଫା କରାଯିବ, କାରଣ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ମଙ୍ଗୁମଠର ଉଚ୍ଛେଦ ପ୍ରକ୍ରିୟା। ଏବଂ ଯଦି କହିବା ତେବେ ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, 5ରୁ ଅଧିକ JCB ଲାଗି ମଧ୍ୟ ଭଙ୍ଗାଯାଉଛି, ତେଣୁ ଡ୍ରିଲ୍ ମେସିନ୍ ମଧ୍ୟ ଲଗାଯାଇଛି ଭଙ୍ଗାଯାଉଛି, କାରଣ ଯେଉଁ ଜାଗାରେ ମଠରେ ଯେଉଁ ଭଙ୍ଗାଯାଉଛି ଦୋକାନଘର କାଳେ ମଠ ଉପରେ କୌଣସି ପ୍ରଭାବ ପଡ଼େ ସେଥିପାଇଁ ଡ୍ରିଲ୍ ମେସିନ୍ ସହିତ ଭଙ୍ଗାଯାଉଛି।
ଏବଂ ଆପଣ ଦେଖିପାରୁଥିବେ ଯେହେତୁ ଏହି ମଠକୁ ନେଇ ଚର୍ଚ୍ଚା ଧରିଥିଲା, ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ମଠକୁ ସୁରକ୍ଷିତ ରଖିବା ପାଇଁ। ତେଣୁ ସେହି ଅନୁସାରେ ଏହି ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଦେଖିପାରୁଥିବେ କି ମଠ ସମ୍ମୁଖରେ ଯେଉଁ ରହିଛି ଏବଂ ମଠର ମୁଖ୍ୟ ମନ୍ଦିର ତା ଦୃଶ୍ୟମାନ ହେଲାଣି, ପାଖରେ ଯେଉଁ ରହିଛି କୋଠାଟି ସେ କୋଠାଟି ମଧ୍ୟ ଅସୁରକ୍ଷିତ ରହିଛି ଏବଂ ସେଠି ଅସୁସ୍ଥଳା ରହିଛି ମହନ୍ତ ଗାଦିରେ। ତଥାପି ତାକୁ ସୁରକ୍ଷିତ ଭାବେ ରଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ମୋଟାମୋଟି ଭାବେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏଠାରେ ଉପସ୍ଥିତ ରହି ଏ ମଠର ଉଚ୍ଛେଦ ପ୍ରକ୍ରିୟାରେ କୁ ଅନୁଧ୍ୟାନ କରୁଛନ୍ତି ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଅନ୍ୟପଟେ ଯେହେତୁ ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ ଚାଲିଛି, କୌଣସି ସରକାରୀ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତଙ୍କୁ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ବିସ୍ଥାପିତମାନେ ଦୋକାନୀ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଡ୍ରୋଜର ଲାଗିଛି ଏବଂ ନିହାତି ଭାବେ ଆପଣ ଦେଖିବେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ସେମାନେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ତ ଦେଖିବେ କି ନିହାତି ପାଖେ ଏ ମଠ ଉଚ୍ଛେଦକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ନେଇଯିବା ସାର୍ ଟିକେ କହିଦେବେ ତ ସାର୍ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ସାର୍ ଆଜି ଆମେ ଦେଖିଲେ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହେଇଛି। ହଁ, ଆଜି ଆମର ସିଂହଦ୍ୱାର ସାମ୍ନାରେ ଯେଉଁ ଏଭିକ୍ସନ୍ ଚାଲିଥିଲା ସେଇଟା ଆଜି ତୃତୀୟ ଦିନରେ ଅଛି, ଆଜି ପ୍ରାୟତଃ ସରିଯିବ। ସରିଗଲେ ଆମେ ଡେବ୍ରି ଗୁଡ଼ା କ୍ଲିୟର କରିକି ଯାହା ଏ ଜାଗାଟା ପୁରା ସମ୍ପୂର୍ଣ୍ଣ ଭାବେ ଖାଲି କରିଦେବୁ, ମଠକୁ ଆଉ ମନ୍ଦିର ଯାହା ତାଙ୍କର ଅଛି ତାକୁ ଛାଡ଼ିକି ମଠର ସୁରକ୍ଷିତ ରଖାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ମଠ ଏକଦମ ସୁରକ୍ଷିତ ଅଛି ଏବଂ ମଠ ଭିତରେ ଯେଉଁ ଠାକୁରଙ୍କ ମୂର୍ତ୍ତି ଥିଲା ଏଇ ଏଭିକ୍ସନ୍ କଲାପରେ ଯେଉଁ ବାହାରେ କମର୍ସିଆଲ ୟୁନିଟ୍ ଥିଲା ସବୁ ତାକୁ କାଢ଼ିଦେଲା ପରେ ଠାକୁର ସ୍ପଷ୍ଟ ଦେଖାଯାଉଛନ୍ତି। ସ୍ୱର୍ଗଦ୍ୱାର ମଧ୍ୟ ଉଚ୍ଛେଦ ଚାଲିଛି? ହଁ, ସ୍ୱର୍ଗଦ୍ୱାର ପ୍ରୋଜେକ୍ଟ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଇଟା ଆରମ୍ଭ କରିସାରିଛନ୍ତି। ଗଭର୍ଣ୍ଣମେଣ୍ଟ ଅନେବଲ୍ ଚିଫ୍ ମିନିଷ୍ଟର ଆନାଉନ୍ସ କରିଥିଲେ, ତେଣୁ ସେହି ଅନୁସାରେ ଆମର ସିଂହଦ୍ୱାରର ସ୍ୱର୍ଗଦ୍ୱାରର ଗୋଟେ ପର୍ସନ୍ ଆମେ ତାକୁ କାଲି ଖାଲି କରିକି ତାକୁ କାମ କରିବା ଆରମ୍ଭ କରୁଛୁ। ସେଇଟା କାମ କମ୍ପ୍ଲିଟ୍ ହୋଇସାରିଲା ପରେ ସେଇ ଜାଗାରେ କ୍ରିମେସନ୍ କରାଯିବ ଏବଂ ଅଦର ପାର୍ଟରେ ପୁଣି କନଷ୍ଟ୍ରକ୍ସନ୍ କରାଯିବ, ଏମିତି ଫେଜ୍ ମ୍ୟାନର୍ରେ କରାଯିବ, ଯେମିତିକି କ୍ରିମେସନ୍ ବି ଚାଲିଥିବ ଏବଂ କନଷ୍ଟ୍ରକ୍ସନ୍ ମଧ୍ୟ ଚାଲିଥିବ। ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଚାଲିଛି ତୃତୀୟ ଦିନରେ ମଧ୍ୟ ମଙ୍ଗୁବଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର।